ଶ୍ରୀନୀଳ କନ୍ଦର ଦରି ବିଳସତ ହରିନ୍ଦ୍ର ନୀଳାବ୍ଜ କାନ୍ତି ମମରାଧିପ ବନ୍ଦ୍ୟମାନ ନୀଳାଶ୍ମ ଦୀପ୍ତ ମନିଷ ପତିତାଳିପାଳ ଶ୍ରୀନୀଳ ମାଧବ ମହଂ ଶରଣ ପ୍ରପଦ୍ୟେ ଶରଣ ପ୍ରପଦ୍ୟେ ଆହା ଶୁଖି ଯାଇଛି ଆଜି ସେ ଗୁଣ୍ଡିଚା ମନ୍ଦିରର ଆଭା ସେ ଆଭାରେ ଆଉ ଦ୍ୟୁତି ନାହିଁ କାନ୍ତି ନାହିଁ ଦୀପ୍ତି ନାହିଁ ଏଇ ଯେଉଁ ରୂପ ଦେଖୁଛନ୍ତି ଆହା ଏ ହେଉଛି ପୋଡ଼ପିଠା ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି ଏ ପୋଡ଼ପିଠା ବା ଯଜ୍ଞ ପୋଡ଼ଡ୍ରାସ ବୋଲିକରି ଯାହାକୁ କୁହାଯାଇଛି ଏ ପୋଡ଼ପିଠାକୁ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଅର୍ପଣ କରାଯାଉଛି ଏ ପୋଡ଼ପିଠା ତିନି ରଥରେ ବର୍ତ୍ତମାନ ପାଇଁ ଅର୍ପଣ କରାଯାଉଛି କିନ୍ତୁ ଆଗରୁ ଯାହା ସତ୍ୱଲିପି କହେ ଏ ପୋଡ଼ପିଠା କେବଳ ଜଗନ୍ନାଥଙ୍କୁ ଅର୍ପଣ ହେଉଥିଲା କିନ୍ତୁ ଏ ପୋଡ଼ପିଠା ବର୍ତ୍ତମାନ ତିନି ରଥରେ ଅର୍ପଣ କରାଯାଉଛି କାହିଁକି ଅର୍ପଣ ହେଉଛି ଏ ପୋଡ଼ପିଠା କିଏ ଦେଉଛି ଏ ପୋଡ଼ପିଠା କାହିଁକି ଦେଉଛି ଯଦି ଏସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଏ ଏ ସ୍ନେହର ପୋଡ଼ପିଠା ଶ୍ରଦ୍ଧାର ବାଉସୀମା ହିଁ ଅର୍ପଣ କରିଛି ଯୋଗ ମାୟା ଅଙ୍ଗ ସମ୍ଭୂତା ପ୍ରଳୟ ଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟନୀ ସର୍ବଧର୍ମର ମୂଳାଧାର ସର୍ବଜୀବ ସ୍ୱରୂପ ସିଦ୍ଧିଦାତା ମୁକ୍ତିଦାତା ଅଧାଗଢ଼ା ହୋଇବି ସ୍ୱୟଂ ସମ୍ପୂର୍ଣ୍ଣ ସକଳ ବିଶ୍ୱର ଏ ବିରାଟ ପ୍ରତିରୂପ ଆପଣ ଆପଣଙ୍କର ରୂପ ରଙ୍ଗ ଆକାର ବେଶ ପୋଷାକ ପୂଜା ପାର୍ବଣ ଯାତ୍ରା ଉତ୍ସବ ଅନୁଷ୍ଠାନ ମନ୍ଦିର କ୍ଷେତ୍ର ସବୁ ତତ୍ତ୍ୱମୟ ତଥ୍ୟମୟ ଆଉ ରହସ୍ୟମୟ ସେଇଥିପାଇଁ ପ୍ରଭୁ ହୁଏତ ଭାଷାର ଭାବାନ୍ତର ଭିତରେ ଆପଣଙ୍କୁ କୁହାଯାଇଛି ସର୍ବରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୃତ ମନୁଷ୍ୟ ଦେବା ନ ଜାଣନ୍ତି କୃତ ମନୁଷ୍ୟ ଯେଉଁଠି ଦେବତା ହାର ମାନି ଯାଇଛନ୍ତି ସେଠି ଆମେ ମଣିଷ କଳିହତ ମାନବ ବା କେତେ ବର୍ଣ୍ଣିବୁ ହେଲେ ଠାକୁରେ ପ୍ରଶ୍ନ ପ୍ରଶ୍ନ ଆପଣଙ୍କୁ ରହିଲା ପ୍ରଭୁ ଗୋଟାଏ ପ୍ରଶ୍ନ ଆପଣ ଦୁନିଆକୁ ପ୍ରଶ୍ନ ପଚାରିପାରନ୍ତି କିନ୍ତୁ କଳିହତ ମାନବ ଭାବରେ ଆମେ ଆଜି ଆପଣଙ୍କୁ ପ୍ରଶ୍ନ କରୁଛୁ ଯେଉଁ ପୋଡ଼ପିଠା ପାଇଁ ଆଜି ମାଉସୀ ମା ମନ୍ଦିର ପାଖରେ ରଥ ଅଟକୁଛି ସର୍ପମଣ ହିଁ ସର୍ପମଣ ହିଁ କହିଲେ ଇଏ ପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲଗାଯାଉଛି ଯେଉଁ ପୋଡ଼ପିଠା ୟାକୁ ଖାଲି ପ୍ରଭୁଙ୍କୁ ଦେଖେଇ ଦିଆଯାଉଛି ଦେଖେଇଦେଲେ ଇଏ ଦେଖେଇଦେବାର ପ୍ରତି ପ୍ରକ୍ରିୟା ହେଉଛି ସର୍ପମଣ ହିଁ ଏଠି ଆଉ ଦିଆଯାଉନି ପ୍ରାଣ ପାନ ଅପାନ ଗ୍ରାସ ମୁଦ୍ରା ଆଉ ଦିଆଯାଉନି ଚଳୁ ଧରାଯାଉନି ଖାଲି ହାଣ୍ଡି ଦେଖେଇଦେଲେ ସେ ମଣହିରେ ଗଣା ହେଲା ତାକୁ କୁହାଗଲା ସର୍ପମଣ ହିଁ କିନ୍ତୁ ପ୍ରଭୁ ଗୋଟାଏ ପ୍ରଶ୍ନ ଆପଣଙ୍କ ପାଇଁ ଆପଣ ନିଜେ କହିଛନ୍ତି ନ ମାତା ଜନକ ଜନ୍ମ ନ ରୂପା ବୟବୋସ୍ ତଥା ସର୍ବତତ୍ତ୍ୱମୟ ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷୋତ୍ତମାୟ ଆପଣ ନିଜେ କହିଲେ ଆପଣଙ୍କର ପିତା ନାହାନ୍ତି ମାତା ନାହାନ୍ତି ଯାହାର ପିତା ନାହିଁ ମାତା ନାହିଁ ଯିଏ ଅଜନୀ ସମ୍ଭୂତ ସେ ଅଜନୀ ସମ୍ଭୂତର ପୁଣି ମାଉସୀ ଆସିଲେ କେଉଁଠୁ କେଉଁଠୁ ଆଣିଲ ଏ ମାଉସୀ କି ଏ ମାଉସୀ କେମିତିକା କିପରି ଏ କେଉଁ ଲେଖାରେ ମାଉସୀ ଆପଣଙ୍କର ଯେଉଁଠି ଆଜି ପୋଡ଼ପିଠା ଖାଇବା ପାଇଁ ଅଟକି ଯାଉଛନ୍ତି ଚାହିଁଛନ୍ତି ମା ସୁଭଦ୍ରେ ଶୁଭକାମ୍ପଲ୍ୟ ବାସିନୀ ଚାମ୍ପଲ୍ୟ ଗୌରୀ ହଳଦୀ ମୁହିଁ ଦର୍ପଦଳନ ରଥରେ ବିରାଜିତା ହେଇ ମା ଦେଖୁଛନ୍ତି ମାଙ୍କ ପାଖରେ ବି ଅର୍ପଣ କରିବେ ଏମାନେ ହେଉଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣ ବଂଶଧର ଏମାନେ ବର୍ତ୍ତମାନ ତିନି ଘରରେ ବିଭକ୍ତ ହୋଇଛନ୍ତି ଆଉ ତିନି ଘର ଯାକ ଆଣିକରି ପିଠା ଅର୍ପଣ କରୁଛନ୍ତି ତେଣୁ ସେଇ ଭାବରେ ଇଏ ସର୍ପମଣହିର ଭାବଧାରା ଆଉ ସେଇ ତିନି ଘର ଯାକ ଶ୍ରୋତ୍ରିୟ ବ୍ରାହ୍ମଣ ପରିବାର ଏମାନେ ଯେଉଁ ଅର୍ପି ଦେଉଛନ୍ତି ପିଠା ଏ ମାଉସୀ ମାଆକୁ କେଉଁଠୁ ଆଣିଛନ୍ତି ନା ମହାପ୍ରଳୟ ସମୟର କଥା